ଆଜି ସକାଳ ଗାଡ଼ିଯାନ ସମୟରେ ମୈଦଲପୁର ପୋଲିସ ହାତରେ ଏକ ସାର ଭୋଜେଇ ପିକଅପ୍ ଭ୍ୟାନ୍ ଧରାପଡ଼ିଥିଲା। ଉକ୍ତ ସାରଟି କଳାହାଣ୍ଡିରୁ ନବରଙ୍ଗପୁର ଆଡ଼କୁ ଆସୁଥିଲା। ଗାଡ଼ିକୁ ଯାଞ୍ଚ କରିବାରୁ ସାର ଓ ଗାଡ଼ିର କୌଣସି କାଗଜ ନ ଖବର ପାଇ ଘଟଣାସ୍ଥଳରେ ଗାଡ଼ି ମାଲିକ ପହଞ୍ଚି ପୋଲିସ ବାଲାଙ୍କୁ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଧମକ ମଧ୍ୟ ଦେଇଥିଲେ ବୋଲି ହାଣ୍ଡି ଅଧିକାରୀ ଅନାମ ଦିଆନ ପ୍ରକାଶ କରିଛନ୍ତି। ଗାଡ଼ିଟିକୁ ଅଟକ ରଖି ପାପଡ଼ାହାଣ୍ଡି ତହସିଲଦାର ଏବଂ ଜିଲ୍ଲା କୃଷି ବିଭାଗ ଅଧିକାରୀଙ୍କୁ ସୂଚନା ଦେଇଥିଲେ। ସୂଚନା ପାଇ ତହସିଲଦାର ଘଟଣାର ଯାଞ୍ଚ କରିଥିଲେ। ଶେଷରେ ଅତିରିକ୍ତ ଜିଲ୍ଲା କୃଷି ବିଭାଗ ଅଧିକାରୀ ସୌମ୍ୟରଞ୍ଜନ ପାତ୍ର ନବରଙ୍ଗପୁର, ଶଶିଭୂଷଣ ସେନାପତି ବ୍ଲକ କୃଷି ବିଭାଗ ଅଧିକାରୀ ପାପଡ଼ାହାଣ୍ଡି ଶିବାନୀ ଗୋଛାୟତ, ଅତିରିକ୍ତ ବ୍ଲକ କୃଷି ବିଭାଗ ଅଧିକାରୀ ପାପଡ଼ାହାଣ୍ଡି ଯାଞ୍ଚ କରି ୟୁରିଆ 50 ବେଗ ଓ ଡିଏପିଏଫ୍ 5 ବେଗ ଥିବା ସୂଚନା ଦେଇଛନ୍ତି। ଉକ୍ତ ସାରକୁ ସରକାରୀ ନିୟମ ଅନୁଯାୟୀ ସ୍ଥାନୀୟ ଲେମ୍ସକୁ ହସ୍ତାନ୍ତର କରିବାରେ ଲେମ୍ସଠାରୁ ସରକାରୀ ଦର ଅନୁସାରେ ଚାଷୀ ପାଇବେ ଏବଂ 24 ଘଣ୍ଟା ମଧ୍ୟରେ ମାନ୍ୟବର ଜିଲ୍ଲାପାଳଙ୍କୁ ଜଣାଇ ଦିଆଯିବ ଏବଂ ସେ ଯାହା ନିର୍ଦ୍ଦେଶ ଦେବେ ସେ ଅନୁସାରେ କାର୍ଯ୍ୟକାରୀ ହେବ ବୋଲି କୃଷି ବିଭାଗ ଅଧିକାରୀ ସୌମ୍ୟରଞ୍ଜନ ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ ଆଞ୍ଚଲ ଗନ୍ତାୟତଙ୍କ ରିପୋର୍ଟ, ତତ୍କାଳ ଖବର .in।